सोई होगा जब राम रची राखा, को करी तर्क बढ़ाओ विशाख। जय जगन्नाथ। गोटे कैवल्यनाथ जगतर नाथ विश्वर बंधु प्रभु कृपारू ये विश्व को सृष्टि करते सी, पालन करती सी, संहार मध्य करती सी। तंग संस्कार रे ब्राह्मण सर्वश्रेष्ठ मुखरू आसीचंती बोली शास्त्र रे प्रमाण अछि। मुखरू जन्म कर ब्राह्मण को पुणी शुद्धिक्रिया रे बा पुणी श्राद्ध कर्म रे ब्राह्मण जड़े जाइथिले दूर प्रांत को, सेटार किछि बोझ बोतल धरिकिरी आसुथाती। राति सन्ध्या बाजिबा पूर्वर वनपथ पड़गला। से वनपथर जीव कहला किए अछ धर्मप्राण रक्षा कर रक्षा कर रक्षा कर, एमती सब शब्द आसला। एणे तेणे चाहिए कौटी कहीं छिड़ा होनी, पाखक गई देखिले गोटे कूअटे थिला, कूଅ बा पिउटी, तार भितर शब्दटा आसूची। से नई पड़ी देखिले गोटे बाघ पड़ी। कहला नन्ना तुम भाया धर्मप्राण पृथ्वी रे केही नाही, तुम्हें मत टे उद्धार कर कूଅ भितर। कहला कूଅ भितर केमिति उद्धार करी, गोटे बुद्धि विचार करी किछि नई आणिले, जे लटी गछ आणिले, लटी की लटी बांधिकी ता भितर को पकेले। दे कहले तुम्हें आकु धीरे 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 उपरको उठ। गछर आड़े गोटे मुंड डाले बांधिदेले, आ गोटे मुंड आकु धीरे धीरे टाणिकी बाघ को उठेदेले। लो हो ओहो मु आज के 3 दिन है ये कूଅ भितर पड़ी बाम्फी पड़ी हो गोसाई, तुम भाया धर्मप्राण पृथ्वी बोधे द्वितीय कहीं नथिवे। आ बहुत भल आपण, जा हो आपण तो दान पाइले दक्षिणा देइथिवे। कहले हाँ, कहले कहीं अच्छा दान तो देलो, मते जीवन दान देइदेलो तमे, दक्षिणा किसी दबनी। कहले माने, कहला माने ये पेट पर मोर 3 दिन होला पकाउची, 3 दिन लागिଛି काई नहीं, आ तमे आस तुमको खाईदिए मो पेटटा भरिଯିବ। कहला एगुड़ा कि कथा, तुम विपदरे पड़िथिल मु तुमको रक्षा कली, पुणी तुम कौच मते खाईଯିବ, एटा भल कथा नुह। कहला केमिति भल कथा नुह, अन्याय कली। कहला अन्याय नुह, एटा कोन न्याय कथा। कहला ठीक अछि, जड़े साक्षी दरकार आमको। सेठू पाखरे थिबा थुंटा अस्वस्थ गछ मूलକୁ गले, कहले वृक्ष को पचारिबा, ये जदि अन्याय कहिବ मु तुमको छाड़िदेबी। सेठू साहब गली, वृक्ष कहला कौन ହେଇଛି बाघ बाबू, तुम मो पाखे आज केमिति? कहले ब्राह्मण मते कूअरे पड़िथिली उद्धार कली, मते भोक लागुଛି, मते कोन खाइबाकु दवा यार उचित नुह। कहले उचित आज्ञा, निहाती उचित। कहले काहेकि? कहले एई ब्राह्मण चिठा प्रस्तुति करी बर कन्या विवाह करिथिला बर अस्वस्थ, एई ताहारी जो यजमान जी से यजमान आसी देख मोर डाल पत्र सब छेई नेइगलाणी, आ खाली थुंटाटा मो छिड़ा होइଛି। पुणी काली जणକୁ आसी काठ कटाଳିକି କହିଛି ଏ ପରଦିନକୁ ମୋତେ ହାଣିକି ନେଇଯିବ ସମୁଦାୟ। ଏମାନେ କେତେ ଶ୍ରଦ୍ଧା ଦେଖୁଛ ନା ଗଛ ପ୍ରତି, ଗଛ ପ୍ରେମ ଆକାର କେମିତି ବ୍ରାହ୍ମଣମାନଙ୍କର, ଯଜମାନଙ୍କୁ ଲଗେଇକି ମୋତେ ଭୋକ ଭୋକ ଉପାସରେ ରଖିକିରି ପାଣି ଟୋପେ ବି ଆଜିକାଲି ଆଉ ଦିଅନ୍ତିନି, ମୋ ଗଛ ଡାଳକୁ ହାଣି ନେଇଗଲେଣି। ବୋଇଲେ ତୁମେ କ'ଣ କହୁଛ ସେ କଥା ସବୁ ଛାଡ଼, ମୁଁ ଏତେ କଥା ଶୁଣିକି ବିଚାର କରିପାରିବିନି, ମୁଁ ଚାହୁଁଛି ଭୋକ ଲାଗୁଛି ବ୍ରାହ୍ମଣକୁ ଖାଇବି। କହିଲା ନିହାତି ଖାଇବା ଦରକାର। କହିଲା ତୁମେ ମରିବ କାଲିକି, ତୁମେ ଏଇ କଥା କହିପାରୁଛ ବ୍ରାହ୍ମଣଟାକୁ ଗୋଟେ? ସେଠୁ ସାଙ୍ଗେ ସାଙ୍ଗେ ଆଗରେ ଦେଖିଲା ଗୋଟେ ବୁଢ଼ୀ ଗାଈଟେ ଚରୁଛି। ବ୍ରାହ୍ମଣ କହିଲା ଠିକ୍ ଅଛି, ବୁଢ଼ୀ ଗାଈକି ପଚାରିବା। କହିଲା ଗୋମାତା ପ୍ରଣାମ ଘେନା ହେବ। ଏଇ କଥାର ଗୋଟେ ଅସୁବିଧା କଥା ଗୋଟେ ଗଳ୍ପଟି କହିଲା। କହିଲେ ଏମିତି ଏମିତି କଥା, ମୁଁ ଆଉ ଉଦ୍ଧାର କରିସାରିଲା ପରେ ସିଏ କହୁଛି ମୁଁ 3 ଦିନ କ୍ଷୁଧାର୍ଥ, ମୋ କ୍ଷୁଧା ମେଣ୍ଟାଅ, ଦାନ ଦେଇକି ଦକ୍ଷିଣା କେମିତି ନ ଦେବ। ସେଠୁ ସାଙ୍ଗେ ସାଙ୍ଗେ ତାର ବିଚାର କଲା ବୁଢ଼ୀ ଗାଈ। କହିଲା ଦେଖ ମୋର 3ଟା ପୁଅ 4ଟା ଝିଅ ଜନ୍ମ କରିଛି ମୋ ଜୀବନ କାଳ ଭିତରେ, 10-12 ବର୍ଷ ମୋତେ ଗୃହସ୍ଥ ପୋଷିଲା ଏ ବ୍ରାହ୍ମଣ ଘରରେ ଗାଈ। ମୁଁ ଶେଷରେ ମୋ ପୁଅ ଗୁଡ଼ିକୁ ନେଇକି କାହାକୁ ବିକିଦେଲା, କିଏ ଶଗଡ଼ ଟାଣିଲା ତ କିଏ ଛେଲା ବହିଲା, କିଏ ଲଙ୍ଗଳ କଲା। ମୋ ଝିଅ ଗୁଡ଼ାକୁ ବିକି ଦେଇକି କେଉଁଠି କ୍ଷୀର ଖାଇଲେ, ଇଏ ବିକ୍ରି କରିକି ବ୍ରାହ୍ମଣ ମଲେ ମଲେ ହେଲା। ମୁଁ ଯେତେ ଥର ତା ଗେଟ୍ ପାଖକୁ ଗଲି ସେତେ ଥର ଗୋଟେ ଡେଙ୍ଗାଟା ଧରିକି ମୋତେ ଗୁଡ଼େଇଲା, ଲାଠା ଲାଠି କଲା। ଆଜ୍ଞା ମୁଁ ଡରରେ ଆଉ ନ ଯାଇକି ଜଙ୍ଗଲରେ ଘୁରୁଛି। ମୋ ଦେଖନ୍ତୁ ଜରାଜୀର୍ଣ୍ଣ ଶରୀର ମୋର, ଖାଇବାକୁ ପାଇଲେ ସିନା ସୁସ୍ଥ ରହିବି। ତାହେଲେ ତୁମେ କ'ଣ କହୁଛ ଏତେ କଥା, ତୁମ ଗପ ଶୁଣିବାକୁ ପ୍ରବଚନ ଶୁଣିବାକୁ ଆମକୁ ସମୟ ନାହିଁ। ମୋତେ କୁହ ଏ ବ୍ରାହ୍ମଣକୁ ମୁଁ ଖାଇବାଟା ଉଚିତ କି ନା? କହିଲା ହଁ ନିହାତି ଉଚିତ, ଏ ବ୍ରାହ୍ମଣର ଚରିତ୍ର ଇଏ, ମଣିଷଙ୍କର ଚରିତ୍ର ଇଏ, ତେଣୁ ଇଏ ଚରିତ୍ର ସଂହାର ପାଇଁ ତାଙ୍କୁ ଖାଇଯାନ୍ତୁ। ଇଏ ଭୋ ଭୋକି କାନ୍ଦୁଛି, ତା ଜିନିଷପତ୍ର ରଖି ଥୋଇ ଦେଇଛି, କିଛି ଦାନ ଦକ୍ଷିଣା ନେଇକି ଯାଇଛି, ସେ ସପ ମସିଣା ଲୁଗା କମ୍ବଳ ଚାଉଳ। ଭୋ ଭୋକି କାନ୍ଦିଲାଣି ବ୍ରାହ୍ମଣ। ସେଠୁ ବିଲୁଆ ଗୋଟେ ଯାଉଥିଲା ସେ ବାଟେ, କହିଲା, ଗୋସେଇ ଶୁଣ ଶୁଣ, କାନ୍ଦୁଛ କାହିଁ? କହିଲା, ଭାଇ ବିଲୁଆ ନନା, କ'ଣ କହିବି, ବ୍ରାହ୍ମଣ ଜାତିରେ ମୁଁ ଆକୁ ଉଦ୍ଧାର କଲି, ଉଦ୍ଧାର କରିସାରିଲା ପରେ ବାଘ ମୋତେ କହୁଛି ମୋତେ ଖାଇବ, ଏଗୁଡ଼ା କେଉଁ କଥା, ନ୍ୟାୟ କଥା? କହିଲା, ନା ନା, ନ୍ୟାୟ ଅନ୍ୟାୟ କଥା ମୁଁ ବୁଝେନି। କ'ଣ ହେଇଛି ବାଘ ମାମୁଁ? ତୁମେ ବି ମାମୁଁ, ମୁଁ ବି ମାମୁଁ, ମୁଁ ବିଲୁଆ ମାମୁଁ, ତୁମେ ବାଘର ମାମୁଁ, ଆଉ ତମେ କୁହ ନା କ'ଣ କଥା। କହିଲା, ମୁଁ କୂଅ ଭିତରେ ପଡ଼ିଗଲି। ତୁମେ ତ ଏଡୁଟା କୂଅଟା କେତେ, 3 4 ହାତ ହେଇଥିବ ଗଭୀରଟା ନା ଇଏ ଗୋଲେଇଟା, କେଉଁ ଜାଗାରେ ଟିକେ ମୋତେ ଦେଖାଅ, ସରଜମିନଟା ମୁଁ ଟିକେ ଦେଖେ, ତଦନ୍ତ କରି ଦେଖିବା, ତାପରେ ବିଚାର କରିବା। ଏ ତା କୂଅ ଯାକେ ନେଇକି ଗଲା ବିଲୁଆକୁ। ବିଲୁଆକୁ କୂଅ ଯାକେ ନେଇକିରି ଯାଇକିରି ଦେଖିଲା ବେଳକୁ ବଡ଼ କୂଅଟେ, ତା ଭିତରେ ଯିଏ ପଡ଼ିଯାଇଛି ତାର ରାମ୍ପେଟା ଦାଗ ଅଛି। କହିଲା, ଏଇ ଦାଗ ଅଛି, ଏଇ ବାଟ ଦେଇ ଖସି ପଡ଼ିଲି। କହିଲା, ତୁମେ ଏଡୁଟେ 8 ହାତ 10 ହାତ ଲମ୍ବା, ତୁମେ ୟା ଭିତରେ କେମିତି ପଡ଼ିଲ? ମୋର ତ ବିଶ୍ୱାସ ହେଉନି। କହିଲା, କେମିତି ବିଶ୍ୱାସ ହେଉନି ପରା, ଆମର ରାମ୍ପା ଦାଗ ଅଛି। କହିଲା, ଆଉ ଥରେ ପଡ଼ିକି ଦେଖ ନା। ଇଏ ସେଇଠୁ ଦୌଡ଼ି ଯାଇକିରି ଆଉ ଥରେ କୁଦା ମାରିଦେଉଛି କି ବାଘ। କହିଲେ, ଏଇ ବାଟେ ଏମିତି ଯାଉଥିଲି, ଦୌଡ଼ି ଦୌଡ଼ି ଯାଉଥିଲି, ମୁଁ କହିଲି କୋଉ ପୁଅ ଅଛି କ'ଣ, ଏମିତି ମରିଦେଲି ଯେ ମୋ ଗୋଡ଼ଟା ଖସିଗଲା, ତଳେ ପଡ଼ିଗଲି। ଆଉ ଦେଖିଲା, ମୁଁ ପଡ଼ିସାର ମୁଁ ଦେଖେ। ସେଠୁ ବାଘକୁ ଚାହିଁଲା ଟିକେ ବିଲୁଆ, କହିଲା, ମାମୁଁ ପଡ଼ିଯାଇଛ ତ? କହିଲା, ହଁ। କହିଲା, ଆଉ କ'ଣ? ଆଉ କ'ଣ ନାହିଁ ତ, ପଡ଼ିବା କଥା ପଡ଼ିଛ, ଆଉ କ'ଣ? କହିଲା, ବ୍ରାହ୍ମଣକୁ କ'ଣ ଉଠେଇବ? କହିଲା, ଉଠେଇଲେ ତୁମେ ତାକୁ କହିବ ଖାଇବ, ତେଣୁ ତାକୁ ଖାଇବା କଥା ଭୁଲିଯା, ତା ଭିତରେ ପଡ଼ିଯାଇକି ସେଇଠି ଥା। ଉପରବାଲାର ଇଚ୍ଛା सोई होगा, जब राम रची राखा, को करी तर्क बढ़ाओ ବିଶାଖ। ପ୍ରଭୁ ଯାହା ଇଚ୍ଛା କରନ୍ତି ସେଇଆ ହୁଏ। ଏ ବ୍ରାହ୍ମଣ ଜୀବ ବିକଳରେ ବଞ୍ଚିଗଲା, ବାଘଟି ପୁଣି ତାର କୂଅ ଭିତରେ ପତିତ ହେଇକି ରହିଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।